ଜୟ ଜଗନ୍ନାଥ ସାଙ୍ଗମାନେ ଆପଣମାନେ ସଜବାଜ ଦେଖି ଭାବୁଥିବେ ହଠାତ୍ କାହିଁ ସଜବାଜ ହେଲାଣି। ତ ସଜବାଜ ହେବାର କାରଣ ତ ଆମ ଘର ପାଖରେ ତ ପୋଡ଼ାଶୁଣି ମେଲା ତ ବୁଲିବା ପାଇଁ ଯିବୁ। ଏଠି ବାପ ଝିଅ ତାଙ୍କର ରେଡ଼ି ହେଇକି ଗାଡ଼ି ଉପରେ ବସି ହେଇଛନ୍ତି। ମୁଁ ପଚାରୁଛି କୁଆଡ଼େ ଯିବେ ନା କହୁଛନ୍ତି ପୋଡ଼ାଶୁଣି ଯିବା। ତ ସଜବାଜ ହେଇ ସମସ୍ତେ ବାହାରି ପଡ଼ିଲୁ। ଏପଟେ ମା ମଧ୍ୟ ଚାବି ଦେଇ ଘରେ ତାଲା ପକେଇ ତ ଆମେ ବି ବାହାରିଲୁ ସମସ୍ତେ ବୁଲିବା ପାଇଁ। ଏଠି ଯାଇ ପୋଡ଼ାଶୁଣିରେ ପହଞ୍ଚିଗଲୁ। ପୋଡ଼ାଶୁଣିରେ ଦେଖନ୍ତୁ ଗାଡ଼ି ବାବା କେତେ ଭିଡ଼ ହେଇଛି। ତ ଗାଡ଼ି ଭିଡ଼ ଦେଖି ଆପଣମାନେ ଜାଣିପାରୁଥିବେ ଲୋକ ସଂଖ୍ୟା ବି କେତେ ଥିବେ। ତ ଭିତରକୁ ଗଲେ ଦେଖିବେ ଆପଣ କେତେ ଲୋକ। ଆଉ ଆପଣଙ୍କ ଘର ପାଖରେ କେଉଁ କେଉଁ ମେଳା ଭଲ ହୁଏ ତ କମେଣ୍ଟରେ ନିହାତି ଜଣେଇବେ। ଏଠି ଯାଇ ମୋ ଅଜା ଆଈ ପାଖରେ ଟିକେ ପହଞ୍ଚିଗଲେ। ମୋ ଝିଅ ଯାଇ ଟିକେ କଥା ହେଲା ତ ମୁଁ ବି ଟିକେ କଥା ହେଲି। ତ କଥା ହେଇସାରି ଆମେ ଚାଲିଲୁ ଆଗକୁ। ଦେଖନ୍ତୁ ଏଠି ଲାଇଟ୍ ଗୁଡ଼ା କେତେ ଭଲ ଭାବରେ ସଜା ହେଇଛି। ତ ବହୁତ ସୁନ୍ଦର ଲାଗୁଛି ସାଜସଜ୍ଜା ଦେଖି। ତ ଆପଣଙ୍କ ଆଡ଼େ ଏମିତି ସବୁ ଭଲ ମେଳା କେଉଁଠି କେଉଁଠି ପଡ଼େ ତ କମେଣ୍ଟରେ ନିଶ୍ଚିତ କହିବେ। ତ ଏପଟେ ଦେଖନ୍ତୁ ଦୋକାନ ବି ବହୁତ ପଡ଼ିଥିଲା। ତ ସାଇଡ଼ରେ ଦେଖନ୍ତୁ କୁଞ୍ଜ ଗୋଟେ ହେଇଥିଲା। ତ କୁଞ୍ଜରେ ଏଠି ବନା ହେଇଛି ଯେ ଗଙ୍ଗା ମାତାଙ୍କ ଆବିର୍ଭାବ। ତ ଏଠି ସବୁ ମାନେ ପୌରାଣିକ କଥାକୁ ନେଇକି କରାହେଇଥିଲା। ତାପରେ ନେକ୍ସଟ ଆମେ ଯାଇକି ଗୋଟେ ପହଞ୍ଚିଗଲୁ ଆଉ ଗୋଟେ କୁଞ୍ଜ ପାଖରେ। ଦେଖନ୍ତୁ ଭିତରକୁ ଗଲେ କେତେ ଭିଡ଼। ଏଠି କରାହେଇଥିଲା ଯେ ଗର୍ଭ ହତ୍ୟା କଲେ ତ 10 କ'ଣ ମିଳେ, ତ ମଦ୍ୟପାନ କଲେ କ'ଣ ମିଳେ ଓ ପର ନାରୀ ସହିତ ସମ୍ପର୍କ ରଖିଲେ କ'ଣ ମିଳେ, ଏଇସବୁ ନେଇକି କରାହେଇଥିଲା। ତ ଏଠି ଯମରାଜା ବସିଛନ୍ତି। ତ ଚାରି ପାଖରେ ଏଇସବୁ କୁଞ୍ଜକୁ ତିଆରି କରାହେଇଛି। ତ ଏଇସବୁ ଦେଖିକି ଯମରାଜା କିପରି ଦଣ୍ଡ ଦେଉଛନ୍ତି ଏଇଟା କରିଛନ୍ତି। ତ ଏଇସବୁ କରିବାର କାରଣ ତ ଏସବୁ କଲେ ଲୋକଙ୍କର ଆସିବା ପାଇଁ ତ ଆଗ୍ରହ ବଢ଼ିବ, ଯୋକୁ ଆକର୍ଷିତ ପାଇଁ ସବୁ କରାହେଇଛି। ଏପଟେ ମୁଁ ଯମରାଜାଙ୍କୁ ଟିକେ ଦେଖେଇଥିଲି। ତ ଗୋଟିଏ ଭିଡ଼ିଓରେ ଦେଖିବା ସମ୍ଭବ ନୁହେଁ, ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ